ପ୍ରିୟ ନେତା ରାହୁଲ ଗାନ୍ଧୀ ମହୋଦୟ ଗୋଟେ ଜରୁରୀ ଘୋଷଣା କରିଛନ୍ତି। ଯେଉଁ ଯିଏ ଗରିବ ଘର, ସିଏ ଯେଉଁ ଜାତିର ହେଇଥାନ୍ତୁ, ଗରିବ ଘରର ଜଣିଏ ମହିଳାକୁ 8500 ଟଙ୍କା ମାସିକ ମାସ ଭତ୍ତା ଦିଆଯିବ, 500 ଟଙ୍କାରେ ଗ୍ୟାସ୍ ଯୋଗାଇ ଦିଆଯିବ, ଚାଷୀ ଭାଇମାନଙ୍କର ଜମିକି ଜଳ ଯୋଗାଣ ହେବ ଏବଂ ଯେଉଁଟା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ଼ ପାଉଛନ୍ତି, ସେଟା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଏଇଭଳି ଅନେକ ଯୋଜନା ଅଛି। 200 ୟୁନିଟ୍ ବିଜୁଳି ଆଲୁଅ ମାଗଣାରେ ଜାଳିପାରିବେ। ଏଇ ଗ୍ୟାରେଣ୍ଟି କାର୍ଡ଼ କଥା ଯେଉଁ କାଗଜ ଆପଣମାନଙ୍କୁ ଦେଇଛୁ, ସେଇଥିରୁ ଆପଣମାନେ ଦେଖିପାରିବେ, ପଢ଼ିପାରିବେ। ଏଇ ହେଉଛି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼। କେହି ନା କେହି କେବେ ଜନସାଧାରଣଙ୍କ ପାଇଁ କେତେବେଳେ ସାହାଯ୍ୟ କରିବା ପାଇଁ ସାହସ କରିନାହିଁ। ଦୀର୍ଘ ଦିନ ଧରିକିରି ବିଜେପି, ବିଜେଡି ଶାସନ କରୁଛନ୍ତି, ଲୋକଙ୍କର କଲ୍ୟାଣ ପାଇଁ, ଉପକାର ପାଇଁ କିଛି କରିନାହାନ୍ତି। ଆଜି କଂଗ୍ରେସ ଘୋଷଣା କରିଛି। ତେଣୁ ମୁଁ ଆଜି ମିତ୍ରବର ସାହୁ ଆପଣଙ୍କ ଗାଁ ମାଟିରେ ଦୀର୍ଘ ଦିନ ଧରି ରହିଛି। ଏ ଗାଁ ହେଉଛି ମୋର କର୍ମସ୍ଥଳୀ। ଏ ପବିତ୍ର ମାଟି ଛୁଇଁ ଶପଥ କରୁଛି ମୁଁ, ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ଭାଇଙ୍କ ମୁହଁରେ ହସ ନ ଫୁଟିଛି, ସେତେ ଦିନ ପର୍ଯ୍ୟନ୍ତ ମା ମାନଙ୍କ ମୁହଁରେ ହସ ନ ଫୁଟିଛି, ଯେତେ ଦିନ ପର୍ଯ୍ୟନ୍ତ ଯୁବକ ଯୁବତୀ ଭାଇ ଭଉଣୀଙ୍କ ମୁହଁରେ ହସ ନ ଫୁଟିଛି, ସେତେ ଦିନ ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। ସେମାନଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ବିନୀତ ନିବେଦନ, ଆସନ୍ତା ନିର୍ବାଚନରେ ଆପଣମାନେ ହାତ ଚିହ୍ନରେ ମୋତେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରେଇବେ। ମୋତେ ଗୋଟିଏ ସେବକ ଭାବରେ ଗ୍ରହଣ କରିବେ। ମୁଁ ନେତା ନୁହଁ, ମୁଁ ମନ୍ତ୍ରୀ ହେବାକୁ ଚାହେଁ ନା, ମୁଁ ନେତା ହେବାକୁ ଚାହେଁ ନା। ମୁଁ ଗୋଟିଏ ସେବକ ହେଇକି ଆପଣଙ୍କ ପାଖରେ ରହିବି, ଆପଣଙ୍କ ପରିବାରର ଗୋଟିଏ ସଦସ୍ୟ ହେଇକି ରହିବି, ଏଇ ସଂକଳ୍ପ କରିକି ଯାଉଛି। ତେଣୁ ଆପଣମାନେ ସମସ୍ତେ ସହଯୋଗ କରିବେ। ରହିଲି, ନମସ୍କାର। ବିପ୍ଳବ ଭାଇ, ବିପ୍ଳବ ଭାଇ, ହାତ ଚିହ୍ନ, ହାତ ଚିହ୍ନ।